ଜୟ ଜଗନ୍ନାଥ। ମୁଁ ଅନ୍ନପୂର୍ଣ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର new channel cooking with ମି 24 ଆୱାରକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ଯେ କ'ଣ ଆଜି ଆଇଟମ୍ଟି ଆପଣମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରିଛି। ସୋ ଫ୍ରେଣ୍ଡସ୍, ଆଜି ମୁଁ ମଟନ୍ କରି ପ୍ରସ୍ତୁତ କରିଛି, ଯେଉଁଟାକି ମୋ ଷ୍ଟାଇଲ୍ରେ। ମୋଷ୍ଟଲି ଆମେମାନେ ବହୁତ ବିଜି ଲାଇଫ୍ ଥାଏ। ବେଳେବେଳେ ବହୁତ ଟାଇମ୍ ନେଇକି ଆମେମାନେ ଭଲସେ ରୋଷେଇ କରିପାରନ୍ତି ଆଉ ବେଳେବେଳେ ଆମକୁ ବହୁତ ଝଟସେ ରୋଷେଇ କରିବାକୁ ପଡ଼େ। ତ 10 ମିନିଟ୍ରେ କେମିତି ସୁନ୍ଦର ମଟନ୍ କରି ତିଆରି ହେଇକି ରେଡ଼ି ହେଇପାରିବ, ତା ସହିତ ବହୁତ ହି ଟେଷ୍ଟି ଆଉ ଡେଲିସିୟସ୍ ଦେଖାଗଲା ଭଳି, ତ ଚାଲନ୍ତୁ ତିଆରି କରିବା। ମୁଁ ଏଇଠି ଡାଇରେକ୍ଟ ଗୋଟିଏ 1 ଲିଟରର ପ୍ରେସର୍ କୁକର୍ ନେଇଛି। ଆପଣ ଚାହିଁଲେ ଆଉ ଟିକେ ବଡ଼ ପ୍ରେସର୍ କୁକର୍ ନେଇପାରିବେ। ସୋ ମୁଁ ଏଇଠି ତେଲ ନେଇଗଲି 200 ml। ଯେହେତୁ ମୋର ମଟନ୍ ହେଉଛି 750 ଗ୍ରାମ, ଅଳ୍ପ ତେଲରେ କେମିତି ରୋଷେଇ ହେବ, ସେଇଟା ଆମେ ଚେଷ୍ଟା କରିବା। ତ ଏଇଠି ମୁଁ ମଷ୍ଟର୍ଡ଼ ଅଏଲ୍ ନେଇଛି। ତ ଅଏଲ୍ ଭଲସେ ଗରମ ହେଇଗଲା ପରେ ଗୋଟେ ଛୋଟ ଚାମଚରେ ଗୋଟିଏ ଚାମଚ ଚିନି ମୁଁ ଆଡ଼୍ କରିଛି। ଆପଣମାନେ ଦେଖିନିଅନ୍ତୁ, କାରଣ ଚିନି ଆମର କଲର୍ ବହୁତ ଏନହାନ୍ସ କରିଥାଏ। ଗରମ ତେଲରେ ଚିନି ଯେତେବେଳେ ଆମର ପଡ଼ିଥାଏ, ଦେନ୍ ତାର ଟିକେ ବ୍ରାଉନ୍ କଲର୍ ଆସିଥାଏ, ଯାହାକି ଆମର ପିଆଜର କଲର୍ ବଦଳି ଦେଇଥାଏ। ଦେନ୍ ଚିନିକୁ ଆପଣ ଭଲ ଭାବରେ ଏମିତି ହାଇ ଫ୍ଲେମ୍ରେ ଗରମ କରିଦେବେ। ଏମିତି କଲର୍ ହେଇ ଫୁଟି ଆସିଲା ବେଳକୁ ମୁଁ ତିନୋଟି ପିଆଜ କାଟିକି ରଖିଛି, ଯାହାକି ମୁଁ ଆଡ଼୍ କରିନେଲି। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ସାଙ୍ଗେ ସାଙ୍ଗେ ଆମର ପିଆଜର କଲର୍ ପରିବର୍ତ୍ତନ ହେଇଗଲା। ତ ଏହିପରି ଭାବରେ ମୁଁ ପିଆଜକୁ ଆଡ଼୍ କଲି। ଟିକେ ଫ୍ରାଏ ହେଲା ପରେ ମୁଁ ଏଥିରେ ଖଡ଼ା ମସଲା ଡାଲିବି। ତ ଖଡ଼ା ମସଲା ପକାଇଲା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି ଯେ ଖଡ଼ା ମସଲା ଆପଣ ଡାଇରେକ୍ଟ ତେଲରେ ଆଡ଼୍ କରିବେ ନାହିଁ, କାରଣ ସେ ଟିକେ ଜଳିଯାଏ, ପୋଡ଼ା ପୋଡ଼ା ସ୍ମେଲ୍ ହୁଏ। ତ ଟିକେ ଫ୍ରାଏ କରିସାରିଲା ପରେ ପିଆଜକୁ, ଦେନ୍ ମୁଁ ଆପଣ ଖଡ଼ା ମସଲା ଆଡ଼୍ କରିପାରିବେ। ତ ମୋ ପାଖରେ ଖଡ଼ା ମସଲା ଅଛି। ତ ଏଇଠି ମୁଁ ନେଇଛି ଷ୍ଟାର୍ ଓନିଅନ୍, ତା ସହିତ ଗୋଟିଏ ଛୋଟ ଟୁକୁଡ଼ା ଡାଲଚିନି, ଗୋଟେ ବଡ଼ ଗୁଜୁରାତି, ତା ସହିତ ଦୁଇଟି ତେଜପତ୍ର ଆଉ କିଛି ଗୋଲମରିଚ। ଆପଣ ଲବଙ୍ଗ ବି ଆଡ଼୍ କରିପାରିବେ। ତ ଆପଣଙ୍କ ପାଖରେ ଯାହା ଗରମ ମସଲା ଅଛି, ଆପଣ ଆରାମସେ ଆଡ଼୍ କରିପାରିବେ। ଦେନ୍ ୟାକୁ ଭଲ ଭାବରେ ଟିକେ ଆପଣ ଏମିତି ଫ୍ରାଏ କରିବେ, ଯାହାକି ଟିକେ ପିଆଜ ଆମର ଯେମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ତ ଯେତେ ସୁନ୍ଦର ଆପଣ ପିଆଜକୁ ଭାଜିବେ, ସେତେ ଆପଣଙ୍କର କରିଟା ଟେଷ୍ଟ ହେବ। ତ ଦେନ୍ ମୁଁ ୟା ପରେ କିଛି ଅଦା, ତା ସହିତ ରସୁଣ, ତା ସହିତ ଅଳ୍ପ ପରିମାଣରେ ଜିରାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ପେଷ୍ଟ କରିସାରିଲା ପରେ ମୁଁ 4 ଚାମଚ, ଦେଖୁଥିବେ, ଅଦା ରସୁଣ ପେଷ୍ଟ ତା ସହିତ ଜିରା ପେଷ୍ଟକୁ ଆଡ଼୍ କରିଛି। ତ ୟାକୁ ଭଲସେ ଟିକେ କଷିଦେବେ। ଦେନ୍ ଆପଣଙ୍କ ପାଖରେ ଯଦି ରାଗ ଲଙ୍କା ଥିବ ୟା ମିକ୍ସ ଲଙ୍କା, ବେଳେବେଳେ ରାଗ ସହିତ କଲର୍ ଲଙ୍କା ଥାଏ, ତ ଆପଣ ତାକୁ 2 ଚାମଚ ପକାଇବେ। ଯଦି ମିକ୍ସ ଆଉ ମିକ୍ସ କଲର୍ ଲଙ୍କା ତା ସହିତ ରାଗ ଲଙ୍କା ଥାଏ। ତ ମୋ ପାଖରେ ଅଲଗା ଅଲଗା ଦୁଇଟା କଲର୍ ଲଙ୍କା, ତା ସହିତ ରାଗ ଲଙ୍କା ଅଛି। ତ ଏବେ ମୁଁ ରାଗ ଲଙ୍କା ଗୋଟିଏ ଟି ସ୍ପୁନ୍ ଆଡ଼୍ କଲି। ତ ପରେ ମୁଁ କଲର୍ ଲଙ୍କା ଆଡ଼୍ କରିବି। ତ କରିସାରିଲା ପରେ ମୁଁ କିଛି ପରିମାଣରେ ପାଣି ଦେଇଦେଲି। ଯେହେତୁ ମୁଁ ହାଇ ଫ୍ଲେମ୍ରେ ରୋଷେଇ କରୁଛି, ମୋତେ ଜଲ୍ଦି କରିବାର ଅଛି, ସେଥିପାଇଁ ମୁଁ ନର୍ମାଲ୍ କଞ୍ଚା ପାଣିକୁ ହିଁ ଆଡ଼୍ କରିଦେଲି। ତ ପାଣିଟା ଆକ୍ଚୁଆଲି ଆକ୍ୱା ପାଣି ହେଇଥିବା ଦରକାର। ତ ଡାଇରେକ୍ଟ ଏମିତି ଟ୍ୟାପ୍ ପାଣି ଆପଣ ଆଡ଼୍ କରିବେ ନାହିଁ। ଦେନ୍ ମୁଁ ମୋର କଲର୍କୁ ନଜରରେ ରଖିକି କିଛି ହଳଦୀ 1 ଟି ସ୍ପୁନ୍ରେ ଆଡ଼୍ କଲି। ତ ଆପଣ ମନେ ରଖନ୍ତୁ, ଯେତେବେଳେ ବି ପାଣି ଆଡ଼୍ କରିବେ, ଯଦି ଆପଣ ତରତରରେ କଞ୍ଚା ପାଣି ଆଡ଼୍ କରୁଛନ୍ତି, ତେବେ ଆମର ଗ୍ୟାସ୍ର ଫ୍ଲେମ୍ଟିକୁ ପୁରା ହାଇରେ ରଖିଥିବେ। ଦେନ୍ ମୁଁ କଲର୍ ଲଙ୍କା ଗୋଟେ ଟି ସ୍ପୁନ୍ ଆଡ଼୍ କଲି। ତ ଦେଖନ୍ତୁ, ଏଇଟା ଅଳ୍ପ କିଛି ପାଣି ମୁଁ ଆଉ ଥରେ ଦେଲି, ଯେମିତିକି ମସଲା ଆମର ତଳୁ ନ ଲାଗିଯାଉ। କାରଣ ଛୋଟ ପ୍ରେସର୍ ଯେହେତୁ ହେଇଛି, ତ ଆମ ଆଞ୍ଚ ଅନୁସାରେ ପ୍ରେସର୍ର ହିଟ୍ ଅଧିକ ହେଇଗଲେ ମସଲା ଆମର ଜଳିଯିବ। ତ ତାକୁ ଟିକେ ଧ୍ୟାନରେ ରଖିବେ। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଏତିକି ମସଲାରେ। ଦେନ୍ ମୁଁ ହାଫ୍ ଟି ସ୍ପୁନ୍ ଗରମ ମସଲା ଆଡ଼୍ କଲି। ତ ଆପଣ ମସଲାକୁ ଯେତେ କଷିବେ, ସେତେ ଭଲ ଟେଷ୍ଟ ଆସିବ। ତ ଦେଖନ୍ତୁ, ଏଇପରି ଭାବରେ ଯେତେବେଳେ ପର୍ଯ୍ୟନ୍ତ ତେଲ ଅଲଗା ନ ହେଇଛି, ଆପଣମାନେ କଷି ଚାଲିଥିବେ। ଦେନ୍ ମୁଁ 1 ଟି ସ୍ପୁନ୍ ମଟନ୍ ମସଲା ଆଡ଼୍ କଲି, ଯାହାକୁ ବି ଆମେ ମିଟ୍ ମସଲା କହନ୍ତି। ଯେକୌଣସି ବ୍ରାଣ୍ଡର ହଉ ପଛେ ଆପଣ ଆଡ଼୍ କରିବେ। ମଟନ୍ ମସଲା ଆଡ଼୍ କଲେ ତା'ର ଟେଷ୍ଟ ଆଉ ବାସ୍ନା ଗୋଟେ ଅଲଗା ପ୍ରକାରର ଥାଏ। ଯଦି ଆପଣମାନଙ୍କ ପାଖରେ ନାହିଁ, ଦେନ୍ ଆପଣ ସ୍କିପ୍ କରିପାରନ୍ତି। ତ ଦେଖନ୍ତୁ, ଏହିପରି ଭାବରେ କଷି ହେଲା ପରେ ତାକୁ ଭଲସେ କଷିବେ, ଯେମିତିକି ମସଲାରୁ ଆମର ତେଲ ଅଲଗା ହୋଇଯିବ। କାରଣ ଆମେ ଏଠି ସମୟ ଅଭାବରୁ ମଟନ୍କୁ ଅଧିକ ସମୟ କଷି ପାରିବା ନାହିଁ, ସେଥିପାଇଁ ଆମେ ମସଲାକୁ କଷି ନେବା। ଦେନ୍ ମୁଁ 750 ଗ୍ରାମର ମଟନ୍ ନେଇ ଆସିଛି, ଯାହାକି ଭଲସେ ଧୋଇକି ମୁଁ ଆଗୁଆ ରଖିନେଇଛି। ତ ଏବେ ମୁଁ ତାକୁ ଆଡ଼୍ କରିନେବି। ତ ଚର୍ବି ସହିତ ମୁଁ ଏଠି ଆଡ଼୍ କରିଛି। ଚର୍ବିକୁ ଅଲଗା ନେଇକି ମୁଁ ଫ୍ରାଏ କରିନାହିଁ, ଯେହେତୁ ମୋ ପାଖରେ ସମୟ ବହୁତ କମ୍। ତ ଆପଣ ଏମିତି ଥରେ ରୋଷେଇ କରିକି ଦେଖନ୍ତୁ କେମିତି ଟେଷ୍ଟ ଆସୁଛି ଆଉ ବହୁତ ଭଲ ଆସିବ। ତ ଦେଖନ୍ତୁ, ଏମିତି ଆପଣ ତାକୁ ମିକ୍ସ କରିନେବେ। ଭଲସେ ତାକୁ ମିକ୍ସ କରିଦେବେ ମସଲା ସହିତ। ଦେନ୍ ମୁଁ ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ ନେଇଛି। ତ ଏଇଠି ଧନିଆ ଗୁଣ୍ଡକୁ ମୁଁ ଆଡ଼୍ କରିନେଲି। ମୁଁ ମସଲାରେ ଧନିଆ ଗୁଣ୍ଡ ଆଡ଼୍ କରିନଥିଲି କଷିଲା ବେଳେ, ତ ଡାଇରେକ୍ଟ ମଟନ୍ରେ ଆଡ଼୍ କଲି। ତା'ର ଫ୍ଲେଭର୍ ଅଲଗା ଆସିବ, ଆପଣ ବାସ୍ନା ନିଜେ ଜାଣିପାରିବେ ରୋଷେଇ କଲାବେଳେ। ଦେନ୍ ମୁଁ ଚାରିଟା ଆଳୁକୁ ଧୋଇକି, କାଟିକି ପରିଷ୍କାର ଭାବରେ ରଖିଛି। ତାକୁ ବଡ଼ ବଡ଼ ପିସ୍ କାଟିଛି। କିଛି ଲୋକଙ୍କୁ ମଟନ୍ରେ ଆଳୁ ପସନ୍ଦ ନୁହଁ, ତ ଆପଣମାନେ ସ୍କିପ୍ କରିପାରନ୍ତି, ବଟ୍ ଆମକୁ ବହୁତ ପସନ୍ଦ। ସେଥିପାଇଁ ମୁଁ ଆଳୁକୁ ଚୋପା ନ ଛଡ଼େଇକି ଧୋଇକି ରଖିଛି। ଚୋପା ଥିଲେ ତାକୁ ଖାଇବାର ମଜା ଅଲଗା। ସୋ କିଛି ଲୁଣ ମୁଁ ସ୍ୱାଦ ଅନୁସାରେ ଆଡ଼୍ କରିଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିପାରିବେ। ତ ମୁଁ ଏଇଠି ହିଁ ଲୁଣ ଆଡ଼୍ କରିଦେଲି। ଦେନ୍ ମଟନ୍ରୁ କିଛି ପାଣି ବାହାରି ଆସିବ। ତ ଯେହେତୁ ହାଇ ଫ୍ଲେମ୍ରେ ଅଛି, ବହୁତ ଜଲ୍ଦି ସୋକ୍ କରିନେବ। ତ ଆପଣ ଝଟସେ ଝଟସେ ତାକୁ ଚଲେଇ ଚାଲିବେ। ତ ଏମିତି ଭାବରେ କଲା ପରେ ଦେନ୍ ଆପଣ ପ୍ରେସର୍ କୁକର୍ର କ୍ୟାପ୍ ନେଇକି, ଯେଉଁଟାକି ଆମର ତା'ର କଭର୍ କହନ୍ତି, ତାକୁ କଭର୍ କରିନେବେ। ଦେନ୍ କିଛି ସମୟ କଭର୍ କଲା ପରେ ଆପଣ ଖୋଲିକି ଚେକ୍ କରୁଥିବେ ଯେ ତଳୁ ଲାଗି ନ ଯାଉ ଯେମିତି। ତ ଦେଖନ୍ତୁ, ବହୁତ ଭଲ ମଟନ୍, ସେଥିପାଇଁ ଅଧିକ ପାଣି ବାହାରୁନି, ତ କମ୍ ପାଣି ବାହାରୁଛି। ତ ଆପଣ ଯେତିକି ସମୟ ପାଣିଟା ଟିକେ ସୋକ୍ କରିନେବ, ସେଇ ସମୟ ପର୍ଯ୍ୟନ୍ତ ଟିକେ କଷିଦେବେ। ଆମକୁ ଅଧିକ ସମୟ କଷିବାର ନାହିଁ, କାରଣ ଆମ ପାଖରେ ସମୟ ଅଭାବ ଅଛି। ତ ମୁଁ ଏଇଠି କଷି ନେଲି। ଦେନ୍ ଡାଇରେକ୍ଟ ପାଣି ଆଡ଼୍ କଲି। ତ ମୁଁ ଏଇଠି ଗରମ ପାଣି ଆଡ଼୍ କରିନି। କହି ରଖୁଛି ଯେ ମୁଁ ଏଇଠି ନର୍ମାଲ୍ ପାଣି ଆଡ଼୍ କରିଛି, ଯେଉଁଟାକି ଆକ୍ୱା ପାଣି ଆମର। ତ ଯେତିକି ଆପଣଙ୍କର ଝୋଳ ରଖିବାର ଅଛି ୟା ଆପଣଙ୍କୁ ଯଦି କଷା ପସନ୍ଦ, ତାହେଲେ ଏତିକି ପରିମାଣରେ ପାଣି ଦେବେ। ଯଦି ଆପଣଙ୍କୁ ଝୋଳ ପସନ୍ଦ, ତାହେଲେ ଟିକେ ଅଧିକ ପାଣି ଦେବେ। ଯେହେତୁ ଆମେ ଝୋଳ ଖାଇବାର ଅଛି, ସେଥିପାଇଁ ଆମେ ଟିକେ ଅଧିକ ପରିମାଣର ପାଣି ଦେଇଛି। ତ ଦେଖିନିଅନ୍ତୁ, ଏମିତି ପାଣି ଦେଲା ପରେ ଆପଣ ପ୍ରେସରର କଭର୍ ଦେଇକି ହାଇ ଫ୍ଲେମ୍ରେ ଗୋଟିଏ ସିଟି ଆଣ୍ଡ ଲୋ ଫ୍ଲେମ୍ରେ ଗୋଟିଏ ସିଟି ଲଗାଇଦେବେ। ଅଧିକ କୁକ୍ କରିବେ ନାହିଁ, କାରଣ ମଟନ୍ ସିଝିଗଲେ ତା'ର ଟେଷ୍ଟ ବହୁତ ଖରାପ ହୋଇଥାଏ। ସୋ ଫ୍ରେଣ୍ଡସ୍, ଗୋଟିଏ ସିଟି ଅଲରେଡ଼ି ଦେଇ ସାରିଲାଣି ହାଇ ଫ୍ଲେମ୍ରେ। ଏବେ ଲୋ ଫ୍ଲେମ୍ରେ ଆଉ ଗୋଟେ ସିଟି ମାରିବାକୁ ମୁଁ ୱେଟ୍ କରିଛି। ଯଦି ଏଇଭଳି ଭାବରେ ଆପଣଙ୍କର ସିଟି ଲଗାଇବାରେ ଲେଟ୍ ହୁଏ, ଦେନ୍ ଆପଣ ତାକୁ ଟିକେ ଚାଳିଦେବେ। ତ ଏବେ ଥଣ୍ଡା ହେଲା ପରେ ମୁଁ ପ୍ରେସର୍ କୁକର୍ରୁ ତା'ର କଭର୍କୁ କାଢ଼ି ନେଲି। ତ ଦେଖନ୍ତୁ, କେଉଁଭଳି ଭାବରେ କେତେ ସୁନ୍ଦର ମଟନ୍ ଦେଖାଯାଉଛି। ତ ମଟନ୍ର ଗ୍ରେଭି ବି ବହୁତ ସୁନ୍ଦର ହେଇଛି ଯେତିକି, କାରଣ ମଟନ୍ ଗୋଟେ ଜିନିଷ ହେଲା, କିଛି ଥଣ୍ଡା ହେଲା ପରେ ସେ ବସି ଯାଇଥାଏ ତା'ର ଗ୍ରେଭିଟା। ତ ଏତିକି କନସିଷ୍ଟେନ୍ସି ରଖିଲେ ମୋ ପାଇଁ ଠିକ୍ ରହେ। ତ ଆପଣମାନେ ଦେଖିନିଅନ୍ତୁ, ଆପଣଙ୍କୁ ଯେତିକି ଦରକାର ସେତିକି ରଖିବେ। ତ କେତେ ସୁନ୍ଦର ହେଇଛି। ତ ଏବେ ଆକୁ ଆମେ ମିକ୍ସ କରିନେବା। ଦେନ୍ ସ୍ପୁନ୍ ସାହାଯ୍ୟରେ କେୟାରଫୁଲି ଟେଷ୍ଟ କରିବା ଯେ ମଟନ୍ଟା ଆମର ସିଝିଛି ନା ସିଝି ନାହିଁ। ତ ଦେଖନ୍ତୁ, ଏଇଠି ମୁଁ ଏବେ ଟେଷ୍ଟ କରିବି ଯେ ମଟନ୍। ହାତରେ ଟିକେ କେୟାରଫୁଲି କରିବେ, ନହେଲେ ପୋଡ଼ିଯିବ ହାତ। ତ ଏଠି ଦେଖନ୍ତୁ, ମୁଁ ଟେଷ୍ଟ କଲି, ମଟନ୍ ବହୁତ ହି ଭଲ ଭାବରେ ସିଝିଛି, ଯେତିକି ପରିମାଣରେ ମୋତେ ଦରକାର। ତ ଆଶା କରିବି ଆପଣମାନେ ଏମିତି ଆପଣଙ୍କ ଘରେ ବି ଥରେ କ୍ୱିକଲି ରୋଷେଇ କରିବେ ମଟନ୍ କରି। ଆପଣଙ୍କୁ ଆଉ ବିଲକୁଲ ବି ଟେନସନ୍ ନେବାକୁ ପଡ଼ିବନି ଯେ ମଟନ୍ ଏତେ ସମୟ ଲାଗିବ କି ସେତେ ସମୟ ଲାଗିବ। ବହୁତ ହି କମ୍ ଗ୍ୟାସ୍ ବି ଆପଣଙ୍କର ଖର୍ଚ୍ଚ ହେବ। ତ ଏବେ ମୁଁ ନେଇଛି ହାଫ୍ ଟି ସ୍ପୁନ୍ ଗରମ ମସଲା, ଯାହାକି ଟେଷ୍ଟ ଆହୁରି ବଢ଼େଇଥାଏ। ଦେନ୍ ଆପଣ କାଟିକି ରଖିଥିବେ କିଛି ଧନିଆ ପତ୍ର। ତ ମଟନରେ ଧନିଆ ପତ୍ର ପଡ଼ିଲେ ଆହୁରି ଟେଷ୍ଟ ଆସିଥାଏ, ଆହୁରି ବଢ଼ିଆ ବାସ୍ନା ହେଇଥାଏ। ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ମୋର ଡିଶ୍ଟି, ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଆଶା କରୁଛି କି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଆପଣ ନିଶ୍ଚୟ ଏମିତି ପଦ୍ଧତିରେ ରୋଷେଇ କରିବେ ଆଉ ପ୍ରଥମେ ମୋତେ କମେଣ୍ଟରେ ନିଶ୍ଚୟ କହିବେ ଯେ ଭଲ ହେଲା କି ନାହିଁ ନା ଆପଣଙ୍କୁ ଟେଷ୍ଟ ଲାଗିଲା କି ନାହିଁ। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓକୁ ବହୁତ ଭଲ ପାଇବା ଦେବେ। ତ ଚାଲନ୍ତୁ ସର୍ଭ କରିନେବା। ଆଣ୍ଡ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, କେତେ ସୁନ୍ଦର ଆଣ୍ଡ ଟେମ୍ପଟିଂ ଆଉ ଟେଷ୍ଟି ଦେଖାଯାଉଛି। ତ ବହୁତ ଜୁସି ଅଛି। ତ ଆଶା କରିବି କି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।